ଆଜି ସକାଳୁ ଡାକି ନାନୀ ମୋତେ କହିଲେ ଘରେ କିଛି ପରିବା ନାହିଁ, ବାଡ଼ିକୁ ଯା ଆଉ ଗୋଟେ ପପେୟା ତୋଳି ଆଣିବୁ। ମୁଁ ବାଡ଼ିକୁ ଗଲି, ପପେୟା ଗୋଟେ ତୋଳି ଆଣିକି ନାନୀକୁ ଧରେଇ ଦେଲି। ନାନୀ କାଟିକି ଦି ଫାଳ କରିକି ତାର ଚୋପା ଛଡ଼େଇକି କାଟୁଛନ୍ତି। ଦେଖନ୍ତୁ ନାନୀ କେମିତି କାଟିଲା ବେଳେ ହସୁଛନ୍ତି। ନାନୀ ପପେୟା କାଟିବା ଭିତରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ନାନୀ ଏପଟେ ଦେଖନ୍ତୁ ମସଲା ବାଣ୍ଟୁଛି, ସେଥିପାଇଁ ଅଦା, ରସୁଣ, ଲଙ୍କା, ଟିକେ ସୋରିଷ ନେଇକି ମସଲା ବାଣ୍ଟିଲେ। ଏବେ ନାନୀ କଢ଼ାରେ ରିଫାଇନ୍ ତେଲ ଦେଇକି ସେଥିରେ ପଞ୍ଚଫୁଟଣ, କଟା ପିଆଜ ଦେଇକି ତାକୁ ଭାଜିଲେ। ପିଆଜ ଭାଜି ହେଲା ପରେ ନାନୀ ଏଥିରେ ଲଙ୍କା ରସୁଣ ବଟା ଦେଇଦେଲେ। ଆଉ ଆପଣ ତ ଜାଣିଥିବେ ଚିକେନ୍ ମସଲା କେବଳ ମାଂସ ତରକାରୀରେ ଦିଆ ହୁଏ, କିନ୍ତୁ ନାନୀ ମୋର ପପେୟା ତରକାରୀରେ ଚିକେନ୍ ମସଲା ଦେଲେ। ଦେଖାଯାଉ ତରକାରୀ ଆମର କେମିତି ଲାଗିବ। ଏବେ ମସଲା ହେଇଗଲା ପରେ ନାନୀ ସେଥିରେ ପପେୟା ଦେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ପରେ 5 ମିନିଟ୍ ପାଇଁ ଢାଙ୍କୁଣି ଦେଇକି ଢାଙ୍କୁଣି ଖସେଇଲା ବେଳକୁ ରେଡ଼ି ହେଇଯାଇଛି ପପେୟା ତରକାରୀ। ସତରେ ପପେୟା ତରକାରୀ ମାଂସ ତରକାରୀ ଭଳି ବାସ୍ନା ହେଉଥିଲା।